କିଛି ସମୟ ପରେ ସରିବ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର କାର୍ଯ୍ୟକ୍ରମ। ଏଥିପାଇଁ ସବୁ ଦଳ ପକ୍ଷରୁ କ୍ୟାମ୍ପେନିଂ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଯାଜପୁରର ବରି ବିଧାନସଭା ମଣ୍ଡଳୀରେ ପ୍ରଚାର ଚଳାଇଛନ୍ତି ବିଜେଡି ପ୍ରାର୍ଥୀ ସୁନନ୍ଦା ଦାସ। ତାଙ୍କ ସହିତ ଅଧିକ ଆଲୋଚନା କରୁଛନ୍ତି ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ବରି ବିଧାନସଭା କ୍ଷେତ୍ରରେ ଜମୁଛି ପ୍ରଚାର। ପ୍ରାର୍ଥୀମାନେ ଘର ଘର ଯାଇ ଗଳି ଗଳି ଯାଇ ପ୍ରଚାର କରୁଛନ୍ତି। ମହିଳାମାନଙ୍କର ସପୋର୍ଟ ମୋତେ ବେଶୀ ମିଳୁଛି, ଆଉ ମୋର ବିଜେଡି ଭାଇମାନେ ସମସ୍ତେ ମୋ ସହିତ ଅଛନ୍ତି, କର୍ମୀମାନେ ଭୋଟ ଭଲ ହେବ। ସୁନନ୍ଦ ମ୍ୟାଡ଼ାମ, ଯେଉଁଭଳି ଭାବରେ ଆପଣ ପଞ୍ଚାୟତ ସମିତିରେ ମଧ୍ୟ ଥିଲେ, ସରପଞ୍ଚ ମଧ୍ୟ ଥିଲେ, ବର୍ତ୍ତମାନ ବିଧାନସଭା ପ୍ରାର୍ଥୀ ହୋଇଛନ୍ତି, ତ କିଭଳି ଦେଖୁଛନ୍ତି, କ'ଣ ଲୋକଙ୍କ ପାଖକୁ ଯାଉଛନ୍ତି, କ'ଣ ବାର୍ତ୍ତା ନେଇକି ଯାଉଛନ୍ତି, କ'ଣ ପାଇଁ ସେମାନେ ଭୋଟ ଦେବା ପାଇଁ ଆପଣ କ'ଣ କହୁଛନ୍ତି ସେମାନେ? ସରପଞ୍ଚ ଥିଲି ନା, ସରପଞ୍ଚ, ଜିଲ୍ଲା ପରିଷଦ ମେମ୍ବର, ସରପଞ୍ଚ, ତାପରେ ବରି ପଞ୍ଚାୟତ ସମିତିର ଅଧ୍ୟକ୍ଷା ଥିଲି। ଏବେ ମୁଁ ଏଇ ବିଜେଡ଼ି ଦଳରୁ ଟିକେଟ୍ ପାଇବା ପରେ ମୋର ବିଜେଡ଼ିର ସମସ୍ତ କର୍ମୀ ଭାଇମାନେ ମୋ ସହିତ ଅଛନ୍ତି, ଆଉ ସେମାନେ ମୋତେ ବହୁ ସଂଖ୍ୟା ଭୋଟରେ ଜିତେଇବେ, ମୋର ଏ ଭରସା ଅଛି। ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ମହିଳାମାନଙ୍କ ପାଇଁ କହିଛନ୍ତି, ମାଗଣା ଶିକ୍ଷା କଥା କହିଛନ୍ତି, ସେମାନଙ୍କର ବାହାଘର ପାଇଁ ସହାୟତା କଥା କହିଛନ୍ତି, ଆଉ ସେମାନଙ୍କୁ ମଧ୍ୟ କହିଛନ୍ତି ଯେ SHG ଗ୍ରୁପ୍ରେ 5,000 କୋଟି ଟଙ୍କାର କାମ ଦେବେ, ସବୁ ପ୍ରକାର KG PG ପର୍ଯ୍ୟନ୍ତ ମାଗଣା ଶିକ୍ଷା। ତ ଏଇ ଯେଉଁ ମହିଳାମାନଙ୍କ ପାଇଁ ତାଙ୍କର ଇସ୍ତାହାରରେ ରହିଛନ୍ତି, ମହିଳାମାନଙ୍କ ପାଇଁ ସବୁବେଳେ ଆଗରେ ରହିଛନ୍ତି ମୁଖ୍ୟମନ୍ତ୍ରୀ, ତାଙ୍କୁ ସହାୟତା କରୁଛନ୍ତି, ଆପଣ କେମିତି ଦେଖୁଛନ୍ତି ଜଣେ ମହିଳା ପ୍ରାର୍ଥୀ ଭାବେ? ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ସେମାନେ ତାଙ୍କର ହେଉଛି କାମ ବେଶୀ କଥା କମ୍, ସିଏ ଯେଉଁଟା କୁହନ୍ତି ସେଇଟା କାମରେ କରିକି ଦେଖାନ୍ତି। ମହିଳାମାନଙ୍କ ପାଇଁ ସେ ବହୁତ କିଛି ଯୋଜନା କରିଛନ୍ତି, ଆଉ ସେ ଆଗକୁ କରିଚାଲିଥିବେ, ତେଣୁ ମହିଳାମାନେ ଆଜି ଦେଖନ୍ତୁ ଘର ଭିତରେ ରହୁଥିବା ମହିଳା ଆଜି ପଦାକୁ ବାହାରିଛନ୍ତି। SHG ଗ୍ରୁପ୍ ମାଧ୍ୟମରେ ଆଜି 7 ଲକ୍ଷ SHG ଗ୍ରୁପ୍, 70 ଲକ୍ଷ ମହିଳାମାନେ ଆଜି SHG ଗ୍ରୁପ୍ର ସଦସ୍ୟା ଅଛନ୍ତି। ସେମାନେ ଘର ଭିତରେ ରହୁଥିବା ମହିଳା ଆଜି ପ୍ରତ୍ୟେକ ସଭା ସମିତିରେ ଆଜି ଯୋଗ ଦେଉଛନ୍ତି, କୌଣସି ଜାଗାରେ ଗୋଟେ ସଭା ହେଲା ବେଳକୁ ସେଠି ଦେଖିବେ ମହିଳା ପରସେଣ୍ଟ ବେଶୀ ରହୁଛନ୍ତି, ତେଣୁ ମୁଁ ଯେହେତୁ ମହିଳା କ୍ୟାଣ୍ଡିଡେଟ୍ ହେଇଛି, ମହିଳାମାନଙ୍କର ସମର୍ଥନ ମୋତେ ବେଶୀ ରହୁଛି। ବରି ବିଧାନସଭା କ୍ଷେତ୍ର ଗୋଟେ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର, ଯେଉଁଭଳି ଭାବରେ ଯାଜପୁର ନିର୍ବାଚନ ମଣ୍ଡଳୀର ଏଇଠି ବର୍ତ୍ତମାନ ଆପଣ ପ୍ରାର୍ଥୀ ବଦଳିଛନ୍ତି, ଏଇଥିପାଇଁ ବହୁତ ଆଶାୟୀ ମଧ୍ୟ ଥିଲେ, ତ ସେମାନେ ସମସ୍ତଙ୍କୁ ଏକାଠି ନେଇକରି କେମିତି ଆପଣ ଯାଉଛନ୍ତି? ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ମୋତେ କ୍ୟାଣ୍ଡିଡେଟ୍ କଲେ, ସେ ସମୟରେ ଆମର ବିଜେଡି ଦଳରେ ଥିବା ସମସ୍ତ କର୍ମୀମାନେ ମୋତେ ସ୍ୱାଗତ ଜଣାଇଲେ। ସେମାନଙ୍କର ଗୋଟିଏ ଉଦ୍ଦେଶ୍ୟ ହେଉଛି ଯେ କ୍ୟାଣ୍ଡିଡେଟ୍ ଯେଉଁ ଦଳରୁ ଆସନ୍ତୁ ନା କାହିଁକି, ଆମର ମୁଖ୍ୟମନ୍ତ୍ରୀ ପଠାଇଛନ୍ତି ଏ ଦଳକୁ, ସିଏ ବାଛିଛନ୍ତି, ଯେହେତୁ ଆମେ ତାଙ୍କୁ ସ୍ୱାଗତ କରିବୁ। ତେଣୁ ମୁଁ ଟିକେଟ୍ ଆଣିବା ପରଦିନ ମୋର ବରି ନିର୍ବାଚନ ମଣ୍ଡଳୀର ସମସ୍ତ ପଞ୍ଚାୟତର ଯେତେ ଜଣ ବିଜେଡ଼ି କର୍ମୀ ଭାଇମାନେ ଗୁରୁଜନମାନେ ଥିଲେ, ସେମାନେ ମୋତେ ସ୍ୱାଗତ ଜଣାଇଛନ୍ତି, ସେଥିପାଇଁ ମୁଁ ବରିବାସୀଙ୍କୁ ଧନ୍ୟବାଦ ଜଣାଉଛି। ସୁନନ୍ଦ ମ୍ୟାଡ଼ାମ, ଯେଉଁଭଳି ଭାବରେ ବର୍ତ୍ତମାନ ଏଠି BJP ଆଉ କଂଗ୍ରେସ, ଯିଏ ଆପଣଙ୍କର ତ୍ରିମୁଖୀ ଲଢ଼େଇ ହେଉଛି, ସେମାନେ ତାଙ୍କର ଯେଉଁ ପ୍ରାର୍ଥୀ ଅଛନ୍ତି, ବିଶ୍ୱରଞ୍ଜନ ମଲ୍ଲିକ ଅଛନ୍ତି, ଉମେଶ ଜେନା ଅଛନ୍ତି, ତ କିଭଳି ଦେଖୁଛନ୍ତି ସେମାନେ? ବାରମ୍ବାର କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି, ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଆଜି ଜିଲ୍ଲାକୁ ଅମିତ ଶାହ ମଧ୍ୟ ଆସିଛନ୍ତି, ତ ଯେଉଁ ବାରମ୍ବାର ଯେଉଁ BJP ତୁଙ୍ଗ ନେତାମାନେ ଆସୁଛନ୍ତି, ଆପଣ ଏଥିରେ କେମିତି ପ୍ରଭାବିତ ହେବ କି? କିଛି ପ୍ରଭାବ ପଡ଼ିବନି। ବରି ନିର୍ବାଚନ ମଣ୍ଡଳୀ ହେଉଛି ଗୋଟେ ଅଣ କଂଗ୍ରେସ ଗଡ଼, ତେଣୁ ଏଠି ଯେତେ ନେତା ଆସିଲେ ବି କେନ୍ଦ୍ରରୁ କିଛି ପ୍ରଭାବ ପଡ଼ିବନି। ଭିଡ଼ିଓଗ୍ରାଫର ସୁବ୍ରକାନ୍ତଙ୍କ ସହିତ ବରିରୁ P ହେମନ୍ତ କୁମାର, କଳିଙ୍ଗ TV।